ସୀତାଂ ଶେଖର ମହାପାତ୍ର ଆବାହକ ଶହୀଦ ଭଗତ ସିଂ ଆଜି ଏକ ପବିତ୍ର ଦିବସ ଆଜି ସାରା ଭାରତବର୍ଷ ଏବଂ ଓଡ଼ିଶା ପାଇଁ ଏକ ମହାନ ଦିବସ ଆଜି ଏହି ଦିବସରେ ସମ୍ବିଧାନର ରଚୟିତା ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ଆଜି ଆଉ ସବୁଠାରୁ ବଡ଼ ଜିନିଷ ହେଲା ଆଜି ଯେହେତୁ ମୁଁ ଓଡ଼ିଆ ଭାବେ ଗର୍ବିତ ନିଜକୁ ଅନୁଭବ କରେ ଆଜି ଆମ ଓଡ଼ିଆମାନଙ୍କର ନବବର୍ଷ ମହାବିଷୁବ ସଂକ୍ରାନ୍ତି ତା ସହିତ ପବନପୁତ୍ର ହନୁମାନଙ୍କର ଆଜି ଜୟନ୍ତୀ ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଏତିକି କାମନା କରିବି ସମଗ୍ର ରାଜ୍ୟବାସୀ ଏବଂ ତତ୍ସହିତ ସମଗ୍ର ଭଦ୍ରକ ଜିଲ୍ଲାବାସୀଙ୍କର ଏହି ନବବର୍ଷଟି ଶୁଭମୟ ଓ ମଙ୍ଗଳମୟ ହେଉ। ଧନ୍ୟବାଦ।